ଉଠେଇବୁନୁ ରହିବ ହଁ ମୋର ଉଠୁନି ତ ନାଇଁ ତୁ ଦେଖିବୁନୁ ତୁ ସେଦିନ ମନା କରୁଛୁ ତତେ ମୁଁ ଖରାପ ତମେ ଜାଣିଛ ମାଛ ହେଇଛି ପଟଲେ କ'ଣ ହୁଏ ଟୋଟାଲ ରେସିପି ଉପରେ ଯିବ ମିଡ଼ିୟମ୍ କରିକି ପିଆଜ ଟମାଟୋ ଅଦା ରସୁଣ ପେଷ୍ଟ ଆଡ଼ କରିବା ଧନିଆ ପାଉଡ଼ର ମଟନ ଜିରା ପାଉଡ଼ର ଆଡ଼ କରିବା ଆଡ଼ କରିବା ହଳଦୀ ମସଲା ହଳଦୀ ଗୁଣ୍ଡ ତାକୁ ଟିକେ ମିକ୍ସ କରିଦେବା କିଛି ସମୟ ତାକୁ
ପାଣି ଆଡ଼୍ କରିବା। କିଛି ସମୟ ବର୍ତ୍ତମାନ ଆମେ ଘୋଡ଼େଇ ଦେବା ମସଲାଟାକୁ ସିଝିବା ପାଇଁ। ଗରମ ମସଲା ଆଡ଼୍ କରିଦେବା। ଚିକେନ୍ ମସଲା ଆଡ଼୍ କରିଦେବା। ଟିକେ ମସଲା ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଚିକେନ୍ ଆଡ଼୍ କରିଦେବା। नमक स्वाद अनुसार आड करवा। लुण पकड़ रिजन हो जेहेतु लुण पड़े मांस अटोमेटिक सीझी प्रस्तुत होगला आमर चिकेन करी। देखो यम्मी। होगला आमर चिकेन मसला करी। देखु बर्तमान टेस्ट करवा।